ସମସ୍ତେ କହୁଛନ୍ତି ଗ୍ୟାସ୍ ସରିଯିବ ଆଉ ଗ୍ୟାସ୍ର ବି ବହୁତ ଅଭାବ ଦେଖାଦେଲାଣି। ଆମର ସେପଟେ ସବୁ ବାଙ୍ଗାଲୋର ମୁମ୍ବାଇ ଆଡ଼େ ପ୍ରାୟ ମ୍ୟାକ୍ସିମମ୍ ହୋଟେଲ ବି ବନ୍ଦ ହେଇଗଲାଣି। ଆମ ଓଡ଼ିଶାକୁ ଏତେଟା ପ୍ରଭାବ ପଡ଼ିନି, ଫିର୍ ବି ମୁଁ ଟିକେ ଚାଲାକ ନା, ସେଥିପାଇଁ ଭାବିଲି କାହିଁକି ଝିଅର ତ ପରୀକ୍ଷା ସରିଗଲାଣି ଆଉ ଏଠି ରହିବା, ଚାଲ କିଛି ଦିନ ଗାଁରୁ ବୁଲି ଆସିବା। ଗ୍ୟାସ୍ଟା ଆଟଲିଷ୍ଟ ତ 7-8 ଦିନ ବଞ୍ଚିଯିବ ନା। ଗାଁରେ ଯିବା ପଳେଇବା, ସେଠି ଚୁଲିରେ ଅଛି, ଚୁଲି ରୋଷେଇ କରିକି ଖାଇବା। କିନ୍ତୁ ମୁଁ ଚୁଲିରେ ରୋଷେଇ ସରିଗଲା ପରେ କ'ଣ କରୁଛି ଟିକେ ଦେଖନ୍ତୁ। ସେଠି ଥିଲେ କ'ଣ ଏଇ ମଜାଟା ମୁଁ ନେଇପାରିଥାନ୍ତି? ଶାଶୁ ଘରକୁ ଆସିଛି ସେଇ ମଜାଟା ମୁଁ ନେବା ପାଇଁ, କି ମୁଁ ଚୁଲିରେ ଲୋକ ରୋଷେଇ କରନ୍ତି, ଠିକ୍ ଅଛି, ମୁଁ ବି ରୋଷେଇ କରିଛି, କିନ୍ତୁ କରିସାରିଲା ପରେ ମୁଁ ଗୋଟେ ବଢ଼ିଆ ଜିନିଷ ଭାଜୁଛି ଖାଇବି, ଦେଖିବେ, ଦେଖନ୍ତୁ। ହସ ଲାଗୁଛି ନା ଦେଖିକି? ମୁଁ ଚୁଲିରେ କଇଁଆ ମଞ୍ଜି ଭାଜୁଛି। ଏଇ ମଜାଟା ମୋତେ କ'ଣ ସେଠି ମିଳିଥାନ୍ତା? ମୁଁ ଏଠି କଇଁଆ ମଞ୍ଜି ଭାଜିକି ଖାଇବି।